ଆଜ୍ଞା, ଆପଣ ନିଶ୍ଚିତ ସମସ୍ତେ ଜାଣୁଛନ୍ତି, ସାରା ଓଡ଼ିଶା ଜାଣୁଛି, ଭାରତରେ ଓଡ଼ିଶାରେ ଚିତ୍ର କୌପରିକା ନିର୍ମମ ଭାବରେ ହତ୍ୟା ହେଉଛି ଏବଂ ଲଜ୍ଜାଶୀଳ ହେବାକୁ ପଡ଼ୁଛି ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ। ଯେଉଁ ବହୁଚର୍ଚ୍ଚିତ ମମିତା ମେହେର କେସ୍ରେ ଯେଉଁ ଟାଇପ୍ର ମନ୍ତ୍ରୀମାନଙ୍କର ନେତୃତ୍ୱ, ତାଙ୍କର ଇଙ୍ଗିତରେ ଯେଉଁ ଟାଇପ୍ର ତାଙ୍କୁ ହତ୍ୟା କରାହେଲା, ପ୍ରମାଣ ନଷ୍ଟ କରିବାକୁ ଯାଇ ଯେଉଁ ଟାଇପ୍ର ଆଜି ପର୍ଯ୍ୟନ୍ତ ତାଙ୍କର ଗୃହର ରାଜ୍ୟମନ୍ତ୍ରୀ ମଧ୍ୟ ସ୍ୱଇଚ୍ଛାରେ ନିଜ ତରଫରୁ ଇସ୍ତଫା ଦେଇନାହାନ୍ତି, କିମ୍ବା ସରକାର ଯିଏ ଦୋଷୀ ତାର ପୃଷ୍ଠପୋଷକତାର ନେତୃତ୍ୱରେ ଯେମିତି ସରକାର ତାଙ୍କୁ ଛପେଇକି 4 ଦିନ ସେ ପୋଲିସ ଷ୍ଟେସନରୁ ଫେରାର ହେଉଛନ୍ତି, ସାକ୍ଷ୍ୟ ପ୍ରମାଣ ନଷ୍ଟ କରିବା ପରିକା କ୍ରିମିନାଲ ଆକ୍ଟିଭିଟିଜ୍, ଆଉ ପର୍ ଡେ ପ୍ରତ୍ୟେକ ଦିନ କେମିତି ଗାଁ ଗଣ୍ଡା ମାନଙ୍କରେ ମିଡ଼ିଆ କଭରେଜ ନ ହେଲେ ମଧ୍ୟ ପ୍ରତ୍ୟେକ ସେକେଣ୍ଡରେ ମହିଳାମାନଙ୍କ ସହିତ ଏଇ ଟାଇପ୍ର ଦୁଷ୍କର୍ମ ହୋଇଚାଲିଛି ଆପଣମାନେ ମଧ୍ୟ ଜାଣିଛନ୍ତି। ତାର ପ୍ରଥମେ ଆମେ ତାର ବହିଷ୍କାର ଦାବି କରୁଛୁ, ଯାହାର ନୈତିକତା ନାହିଁ, ସରକାର ରହିବାର ଭୋଟର ଲୋକମାନଙ୍କର ଆସ୍ଥା ବିଶ୍ୱାସକୁ ଯିଏ ଖଣ୍ଡନ କରୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ ହତ୍ୟା କରୁଛି ଗଣତନ୍ତ୍ରକୁ, ତାଙ୍କର ନୈତିକତା ଦୃଷ୍ଟିରୁ ଯଦି ସେମାନେ ଇସ୍ତଫା ନ ଦେଉଛନ୍ତି, ତାହେଲେ ରାଜ୍ୟ ନେତୃତ୍ୱରେ ଭାରତୀୟ ମହିଳା ମୋର୍ଚ୍ଚା ନିଶ୍ଚିତ ଭାବରେ ତାଙ୍କର ଇସ୍ତଫା ଦାବି କରୁଛି ଏବଂ ତାଙ୍କୁ ଜେଲ୍ର ସଜା ମଧ୍ୟ ଦିଆଯାଏ ଗୋଟେ ସାଧାରଣ କଏଦୀ ପରିକା। କାରଣ ନିୟମ କାନୁନ ଉର୍ଦ୍ଧ୍ୱରେ କୌଣସି ବ୍ୟକ୍ତି, କୌଣସି ସଂଗଠନ କିମ୍ବା କୌଣସି ନେତୃତ୍ୱ ନୁହନ୍ତି। ଆଉ ତାକୁ ପ୍ରତିବାଦ କରି ଯେଉଁ ପରିକା ପ୍ରିଭେଣ୍ଟିଭ୍ ମେଜର୍ରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସହିତ ଅମାନୁଷିକ କାମ ହୋଇଛି, ତାଙ୍କୁ ନିର୍ମମ ଭାବରେ ଖଣ୍ଡିଆ ଖାବରା କରି ଲହୁଲୁହାଣ କରାଯାଇଛନ୍ତି, ଏଟା ମଧ୍ୟ ଗଣତନ୍ତ୍ରର କଣ୍ଠରୋଧ କରୁଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛି। ଆମେ ଏହାର ଦୃଢ଼ ବିରୋଧ କରୁଛୁ। ଆଜି ସବୁ ଜାଗାରେ ମଧ୍ୟ ଫାଣ୍ଡିମାନଙ୍କୁ ଘେରାଉ କରାହୋଇଛି, କାଲି ଯଦି ତାଙ୍କର ଇସ୍ତଫା ଦାବିକୁ ସକ୍ସେସ୍ କରା ନଯାଏ, ବୁଥ୍ ସ୍ତରକୁ, ପଞ୍ଚାୟତ ନିର୍ବାଚନକୁ, ଶାସନ କଳକୁ ଆମେ ସମ୍ପୂର୍ଣ୍ଣ ଅଚଳ କରିବୁ। ଆମେ ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା, ଅପାରଗ ପୁଲିସ ପ୍ରଶାସନ ତାଙ୍କ ଉପସ୍ଥିତିରେ, ବିଜେଡ଼ିର ଗୁଣ୍ଡାମାନେ, ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚାର ଭାଇମାନେ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରୁଥିଲା ବେଳେ ତାଙ୍କୁ ମାଡ଼ ମାରିକି ଲହୁଲୁହାଣ କରିଛନ୍ତି, ଅଚେତ ଅବସ୍ଥାରେ ତାଙ୍କୁ ହସ୍ପିଟାଲ ପଠାଇଛି। ଏହାର ପ୍ରତିବାଦରେ ଆଜି ଅନ୍ତପୁର ଥାନା ଆମେ ଘେରାଉ କରୁଛୁ ଏବଂ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛୁ, ଯଦି ଆଗାମୀ ଦିନରେ ପୁଲିସ ପ୍ରଶାସନ ଲଗେଇକି ଜନତାଙ୍କ ସ୍ୱରକୁ ଚପାଇ ଦେବାର ଚେଷ୍ଟା କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଲଢ଼େଇ କରିବ, ସମ୍ପୂର୍ଣ୍ଣ ପ୍ରଶାସନକୁ ଅଚଳ କରିଦିଆଯିବ ଏବଂ ମମିତା ମେହର ହତ୍ୟାକାଣ୍ଡରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଗିରଫଦାରୀ ଏବଂ ତଦନ୍ତ, ସିବିଆଇ ତଦନ୍ତ କରିବା ଦାବିରେ ଆଜି ଯୁବମୋର୍ଚ୍ଚା ତରଫରୁ ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।